ବୃନ୍ଦାବନର ପ୍ରେମାନନ୍ଦ ବାବା ଏବେ ସାରା ଦେଶ ବିଦେଶରେ ଚର୍ଚ୍ଚାରେ ଅଛନ୍ତି। ବିଶ୍ୱରେ ତାଙ୍କର କୋଟି କୋଟି ଭକ୍ତ ଅଛନ୍ତି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ରାଜନୀତି ଏବଂ ଚଳଚ୍ଚିତ୍ରରେ ଅନେକ ବଡ଼ ବଡ଼ ନାମ ତାଙ୍କ ଆଶୀର୍ବାଦ ନେବାକୁ ଆସିଥାନ୍ତି। 2 ଦିନ ତଳେ ଭୋଜପୁର ଅଭିନେତା ତଥା ଗାୟକ ଖୁସରୀ ଲାଲ ଯାଦବଙ୍କ ବାବାଙ୍କ ଉପରେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ଏବେ ବି ବିବାଦରେ ଛନ୍ଦିଛି। ଏକ ପୋଷ୍ଟରେ ସେ କହିଥିଲେ ଯେ ପ୍ରେମାନନ୍ଦ ବାବା ହେଉଛନ୍ତି ଜଣେ ପାପ ଧୋଇବା ମେସିନ୍ ନୁହନ୍ତି। ଏହି ବୟାନ ପରେ ସୋସିଆଲ ମିଡ଼ିଆରେ ବ୍ୟବହାରକାରୀମାନେ ତାକୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। ଲୋକମାନେ ନିଜ ନିଜ ଶୈଳୀରେ ମିମ୍ ଏବଂ ମନ୍ତବ୍ୟ ସେୟାର କରୁଛନ୍ତି। ଅନେକ ବ୍ୟବହାରକାରୀ କହିଛନ୍ତି ଯେ ଖୁସିଙ୍କ କଥା ଠିକ୍ ହୋଇପାରେ, କିନ୍ତୁ କହିବାର ଶୈଳୀ ବିବାଦୀୟ ଥିଲା। କିଛି ଲୋକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କୁ ସମର୍ଥନ କରୁଥିବା ବେଳେ କିଛି ଲୋକ ଟ୍ରୋଲ୍ କରୁଛନ୍ତି। ଅଗଷ୍ଟ 18ରେ ସେ ଏକ୍ସରେ ବାବାଙ୍କ ଏକ ଫଟୋ ପୋଷ୍ଟ କରିଥିଲେ। ଏକ ନିବେଦନ ପ୍ରେମାନନ୍ଦ ମହାରାଜଙ୍କୁ ଅନୁଭବ କରନ୍ତୁ। ମୁଁ କିଛି ଦିନ ହେଲା ଦେଖୁଛି ଯେ ଅନେକ ଲୋକ ନିଜ ଭାବମୂର୍ତ୍ତି ସୁଧାରିବା ପାଇଁ ସେଠାକୁ ଯିବା ଆରମ୍ଭ କରୁଛନ୍ତି। ସେ ପାପ ଧୋଇବା ମେସିନ୍ ନୁହନ୍ତି। ଯଦି ଆପଣଙ୍କର ପ୍ରକୃତ ବିଶ୍ୱାସ ଅଛି ତେବେ ତାଙ୍କ କଥା ଅନୁସରଣ କରନ୍ତୁ। ସବୁ ଜାଗାରେ ନିଜର ପ୍ରଚାର କରିବା ଠିକ୍ ନୁହେଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଯେବେ ବି ଅପଲୋଡ଼ ହୁଏ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।